ନାରୀମାନଙ୍କ ପାଇଁ ସେ ଆତ୍ମନିର୍ଭରଶୀଳତାର ଅନନ୍ୟ ଉଦାହରଣ। ମାଟିରେ ମାଟି ହୋଇ ଉତ୍ପାଦନ କରନ୍ତି ଭିନ୍ନ ଭିନ୍ନ ଫସଲ। କେବଳ ପରିବାର ପାଇଁ ସୁଖ ସମୃଦ୍ଧି ନୁହେଁ, ଦେଶ ପାଇଁ ସେ ଆଣିଛନ୍ତି ଗୌରବ। ସଫଳ କ୍ରୀଡ଼ାବିତରୁ ସେ ପାଲଟିଛନ୍ତି ଜଣେ ସମର୍ଥ କୃଷିଜୀବୀ। ଜୀବନ ଜୀବିକାର ବାଜିରେ ଆଜି ବି ସେ ଅପରାଜିତା ଅପୂର୍ବମଣି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଇଚ୍ଛାପୁର ଗାଁର ବହୁଗୁଣ ସମ୍ପନ୍ନା ବୋହୁ ଅପୂର୍ବମଣି ରାଉତ ବିବାହ ପୂର୍ବରୁ କବାଡ଼ି ଖେଳରେ କ୍ରୀଡ଼ା କୁଶଳତା ଦେଖାଉଥିବା ଅପୂର୍ବମଣି ଏବେ କୃଷି କ୍ଷେତ୍ରରେ ଦେଖାଉଛନ୍ତି ଆଶାତୀତ କରିଶ୍ମା। ବିବାହ ପରେ ଘରର ଚାରିକାନ୍ଥ ଭିତରେ ନିଜକୁ ବାନ୍ଧି ନ ରଖି ପଦାକୁ ଗୋଡ଼ କାଢ଼ିଛନ୍ତି ନିଜ ସ୍ୱପ୍ନ ପୂରଣ କରିବାକୁ, ନାରୀ ସ୍ୱାବଲମ୍ବନର ଅଗ୍ରଗତି ହେବାକୁ। ପଇସାଟା ଯେତିକ ଦରକାର, ଉଦ୍ଦେଶ୍ୟ ହେଉଛି ଆପଣ ସ୍ୱାଧୀନ। ତ ସ୍ୱାମୀ ମୋର ଫାର୍ମ କରନ୍ତି, ତ ତାଙ୍କ ପାଖରେ ରହିଲା ପରେ ମୋତେ ମାଟି ଏତେ ଭଲ ଲାଗିଲା ଯେ ତ ଚାଷରେ ମୋତେ ସେଦିନଠୁ ନିଜକୁ ଇଏ ହେଇଯାଇଛି। ତ ତାଙ୍କ ସାଙ୍ଗରେ ସହଯୋଗରେ ମୁଁ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଲିଣି। ଅତୁଟ ଅଛି ସେହି ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ। ଦିନେ ଯେଉଁ ମାଟିରେ ଖେଳି ଜିଲ୍ଲା, ରାଜ୍ୟ ଏପରିକି ଜାତୀୟ ସ୍ତରରେ ସଫଳତା ଅର୍ଜନ କରିଥିଲେ, ଆଜି ସେହି ମାଟି ସହ ମାଟି ହୋଇ ସାଉଁଟୁଛନ୍ତି ସଫଳତା, ସାଜିଛନ୍ତି ପ୍ରେରଣା। ଅପୂର୍ବମଣିଙ୍କ ସବୁଜ ସାଧନାର କ୍ଷେତ୍ର ଇଏ ସେହି 5 ଏକର ଜମି। ଏଠି ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନର ବାଟ ଫିଟାଇଛି କୃଷି, ଉଦ୍ୟାନ କୃଷି, ମତ୍ସ୍ୟଚାଷ ଓ ପ୍ରାଣୀ ପାଳନ। ସ୍ୱାମୀଙ୍କ ସହଯୋଗରେ ଧାନ ଓ ପନିପରିବା ସହ ମାଛ ଚାଷ, କୁକୁଡ଼ା ଚାଷ ଓ ଧଳା ଘୁଷୁରୀ ଫାର୍ମ କରିଛନ୍ତି ଅପୂର୍ବମଣି ରାଉତ। ହଁ ସାର୍, ଲାଭ ହେଉଛି, ତା ସହିତ ଆମେ ନିଯୁକ୍ତି ବି ଆମେ 10-10-20 ଜଣଙ୍କୁ ଦେଇଛୁ। ଯେ ଆମର ପଶୁ ପକ୍ଷୀ ପାଳନ କରିବା ପାଇଁ 10 ଜଣ ଅଛନ୍ତି, ଆଉ ପନିପରିବା ଏସବୁ ପାଇଁ 10 ଜଣ ଅଛନ୍ତି। ଘର ପରିବାର କଥା ବୁଝିବା ସହ ଜଣେ ସଫଳ ମହିଳା ଚାଷୀ ଭାବେ ଜିଲ୍ଲା ତଥା ରାଜ୍ୟ ସ୍ତରରେ ଖ୍ୟାତି ଅର୍ଜନ କରିପାରିଛନ୍ତି ଅପୂର୍ବମଣି। ତାଙ୍କ ଆଗ୍ରହ ଓ ଉତ୍ସାହକୁ ଦେଖି କୃଷି ବିଭାଗ ପକ୍ଷରୁ ବି ଯୋଗାଇ ଦିଆଯାଉଛି ଅକୁଣ୍ଠ ସହଯୋଗ। ସର୍ବପ୍ରଥମେ ଆମେ କିଛି ଚାଷୀଙ୍କ ଶୁଣିଲୁ, ସେ ଗୋଟେ IFS ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ସିଏ ଆମ ପାଖକୁ ଯିବା ପୂର୍ବରୁ ଆମେ ତାଙ୍କ ପାଖକୁ ଆସିଥିଲୁ, ଆମେ ତାଙ୍କୁ IFS ପାଇଁ କ'ଣ କ'ଣ ଦରକାର ଜ୍ଞାନକୌଶଳ ଦେଇ ତାଙ୍କୁ IFS ସ୍କିମ୍ ବିଷୟରେ ଭଲକି ବୁଝାଇଥିଲୁ, ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେ ତାଙ୍କ ବିଲକୁ କିପରି ଭାବେ ରୂପାନ୍ତରିତ କରିପାରିଛନ୍ତି। ମହିଳାଙ୍କ ସ୍ୱାବଲମ୍ବନ ହେଉ ଅବା କୃଷକ ସଶକ୍ତିକରଣ, ଉଭୟ କ୍ଷେତ୍ରରେ ଓଡ଼ିଶାରେ ନୂଆ ଯୁଗ ଆଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ। ଗୋଟେ ନାରୀ ସବୁବେଳେ ଘର କୋଣରେ ରଖୁଥିଲେ, ଆଉ ନବୀନ ସରକାର ଆମକୁ ଏତେ ଆଗକୁ ଯିବାକୁ ଦେଇଛନ୍ତି, ବହୁତ ସହଯୋଗ କରିଥିବାରୁ ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ରାଜ୍ୟ ସରକାରଙ୍କ ସହାୟତା ଆଜି ସମର୍ଥ କରିଛି ଅପୂର୍ବମଣିଙ୍କ ଭଳି ଅନେକ ମହିଳା କୃଷିଜୀବୀଙ୍କୁ। ଅପୂର୍ବମଣିଙ୍କ ଅପୂର୍ବ ସଫଳତା ବଖାଣୁଛି ନାରୀ ସଶକ୍ତିକରଣର ନିଆରା ଗାଥା।